ନାଁ ଚାନ୍ଦିନୀପୁର ମୁଇଁ ଝାଡ଼ୁଆପଡ଼ାରୁ ଆଇଛେ ଆଉ ଇଟା ଶ୍ରାବଣ ମାସର ଦୁଇ ନମ୍ବର ସୋମବାର ଯେନ୍ଟାକି ଆଦେ ମଳ ମାସ ଚାଲିଛି ବି ଆଉ ଆମେ ପ୍ରାୟ ହେଲା 6 ବଜେନୁ ଆସିଲୁନ ଆଉ ଭକ୍ତମାନଙ୍କର ବି ଭିଡ଼ ଲାଗିଛେ ଆଶାକର୍ମୀ ବାବା ସୋମନାଥ ସମସ୍ତଙ୍କର ଇଚ୍ଛା ଆଶା ସମସ୍ତଙ୍କୁ ଭଲସେ ରଖ୍ବି ଆଉ ଇହାଦେ ତ ସମସ୍ତେ ଭକ୍ତମାନେ ଲାଇନ୍ ବି ଲାଗିଛନ୍ ସମସ୍ତଙ୍କର ଆଶା ଅଛେ ବାବାଙ୍କୁ ଦର୍ଶନ କର୍ବାର୍ ଲାଗି ଆଉ ସମସ୍ତେ ସମସ୍ତଙ୍କର ମନେ ବହୁତ କିଛି ଆଶା ଆକାଂକ୍ଷା ନେଇକିନା ଆଇସିଥିସନ୍ ଆଉ ବାବା ମୁଇଁ ବି ଆଶା କରୁଛେ ବାବା ସମସ୍ତଙ୍କର ଗୁହାରି ଶୁଣିବେ ସମସ୍ତଙ୍କର ଦୁଃଖ ଦୂର ହେବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏଇଟା ମୁଇଁ ଆଶା କରୁଛେ। ବାବା ମନ୍ଦିର ପୂଜକ ମୋ ନାଁ ରଘୁବୀର ତ୍ରିପାଠୀ। ରାତି 3ଟାରୁ ମନ୍ଦିର ଖୋଲା ହେଲା, ମଙ୍ଗଳ ଆଳତି ହେଲା, ଭୋଗ ପୋଡ଼ ପଡ଼ିକି ଜଳ ଲାଗି ହେଇକରି ଭୋଗ ଅର୍ପଣ କରା ହେଇକରି ଭକ୍ତଙ୍କର ଜଳ ଲାଗି ଆରମ୍ଭ ହେଇଛେ। ଫେର୍ ଇହାଦେ ଭୋଗ ହେବା 12 ବଜେ ବା ରାତିରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେବା, ରାତିରେ ଫେର୍ ସିଂହାର ଆଳତି ହେବା। ବାବାର ସବୁ ନୀତିକାନ୍ତି ଚାଲିଛେ, ଭକ୍ତମାନେ ଲାଇନ୍ ଲାଗିଛନ୍, ଭକ୍ତମାନେ ପୂଜା ଧୂଜା କରୁ। ଆର୍ ମୁଁ ହୁଁ ବରେପାଲି ସେ ଆର୍ सुबह रात का तो बहुत बारिश हो रहा था रात में, तो हम लोग शायद सुबह 5 बजे से निकले हैं। अब ये बालीबंधा मंदिर है, रात को तो बहुत बारिश हुआ था, इसके चक्कर में हम लोग कहीं एक जगह रुक के रात पैदल चलते चलते तो हाँ सबका पैर अभी हालत ख़राब है। हमें 4 दोस्त आए हैं साथ में और रात 1-1.5 घंटा से लाइन में है मंदिर में। देखते हैं लाइन खाली होने से मंदिर आगे बढ़ते हैं। ठीक है, भगवान से यही मांगूंगा अभी तो, मेरे घर वाले लोग सब सुरक्षित रहें, अपना देश का विकास हो और